Hi friends, welcome to my channel Oliva's kitchen recipe. ଆଜି ଆସନ୍ତୁ ମାଛ ବେସର କରିବା। ପ୍ରଥମେ ମାଛକୁ ଭଲ ଭାବେ ଧୋଇ ନେବା ଏବଂ ସେଥିରେ ଲୁଣ ହଳଦୀ ମିଶାଇ ଭଲସେ ଗୋଳେଇ ନେବା। ଏବେ ଏବେ ଗୋଟେ ତାୱା ବସାଇ ସେଥିରେ ଅଳ୍ପ ତେଲ ଦେଇ ମାଛକୁ ଭଲ ଭାବେ ଭାଜି ନେବା। ମାଛ ଅଳ୍ପ ଭାଜି ହେଲା ପରେ ତାକୁ ଲେଉଟେଇ ଦେବା। ମାଛ ଏବେ ଆମର ହେଇଗଲାଣି। ଏବେ ଆମେ ଗୋଟେ କଡ଼େଇରେ ଅଳ୍ପ ତେଲ ଦେବା ଏବଂ ସେଥିରେ ସୋରିଷ ଦେବା। ସୋରିଷ ଫୁଟି ଆସିବା ପରେ ସେଥିରେ ଅଳ୍ପ ଭୃସୁଙ୍ଗା ପତ୍ରକୁ ଆମେ ଫୁଟେଇ ଦେବା। ଭୃସୁଙ୍ଗା ପତ୍ର ଫୁଟି ଆସିବା ପରେ ଆମେ ସେଥିରେ ବେସର ଦେଇଦେବା। ବେସରରେ ଅଳ୍ପ ପାଣି ମିଶାଇବା। ଆମେ ଅଳ୍ପ ବେସର ଅଳ୍ପ ସମୟ ଫୁଟିବା ପରେ ତାପରେ ଯାଇ ଆମେ ସେଥିରେ ମାଛକୁ ଦେବା। ବେସର ଆମର ଏବେ ଭଲ ଭାବେ ଫୁଟି ଆସିଲାଣି। ଆମେ ଏବେ ସେଥିରେ ମାଛ ଭଜାକୁ ଛାଡ଼ିବା। କିଛି ସମୟ ମାଛ ବେସର ସହିତ ଫୁଟି ଆସିଲେ ଆମର ମାଛ ବେସର ରେଡ଼ି ହେଇଯିବ। ଦେଖନ୍ତୁ, ଆମର ମାଛ ଏବେ ପଡ଼ି ସାରିଲାଣି। କିଛି ସମୟ ମାଛ ବେସର ଫୁଟିବା ପରେ ଆମର ମାଛ ବେସର ପୁରା ରେଡ଼ି ହେଇଯିବ। ରେଡ଼ି ହେଇଗଲା ଆମର ମାଛ ବେସର। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। Thank you so much.